ଆଫ୍ରିକାରୁ ଆସିଥିବା ଚିତାଙ୍କର ଭାରତରେ ପ୍ରଥମ ଶିକାର। ଗତ ସେପ୍ଟେମ୍ବର ମାସରେ ଆଫ୍ରିକାର ନାମିବିଆରୁ ଭାରତକୁ ଅଣାଯାଇଥିଲା 8 ଚିତାବାଘ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କୁ ଛଡ଼ାଯାଇଥିଲା। ଏବେ ଏହି 8 ଚିତାବାଘ ମଧ୍ୟରୁ 2ଟି ଚିତା ନିଜର ଶିକାର ଆରମ୍ଭ କରିଦେଇଛନ୍ତି। ଶନିବାର ଦିନ ଛୋଟ ଏନକ୍ଲୋଜରରୁ କାଢ଼ି ଦୁହିଁଙ୍କୁ ବଡ଼ ଏନକ୍ଲୋଜରରେ ଛଡ଼ାଯିବା ପରେ ସେମାନେ ନିଜର ପ୍ରଥମ ଶିକାର କରିଛନ୍ତି। ରବିବାର ଅପରାହ୍ନରେ ଏକ ହରିଣକୁ ଶିକାର କରିଥିବା ନେଇ ଜାତୀୟ ଉଦ୍ୟାନର କର୍ମଚାରୀମାନେ ସୂଚନା ଦେଇଛନ୍ତି। ବଡ଼ ଏନକ୍ଲୋଜରରେ ଛଡ଼ାଯିବା ପରେ ଭାରତରେ ଏହା ତାଙ୍କର ପ୍ରଥମ ଶିକାର ଅଟେ।